ଶୈଶବର ଉଦ୍ୟମତାରେ ବେଡ଼ିର ଯନ୍ତ୍ରଣା, କଅଁଳିଆ ବୟସରେ ଚପଳ ହସ ଆକର୍ଷଣୀୟ ଲାଗୁଥିଲେ ବି ଅଭାବ ଅନଟନ ମଣିଷକୁ କରିଦିଏ ଅସହାୟ, ଯାହା ଦେଖିବାକୁ ମିଳିଛି ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ମସିନ୍ତା ଗାଁରେ। ସିଦ୍ଧେଶ୍ୱର ହାଇବୁରୁଙ୍କର 8 ବର୍ଷର ପୁଅ ରାଜ ପିଲାଟି ବେଳରୁ କଥା କହିପାରନ୍ତି ନାହିଁ, ବାକ୍ଶକ୍ତି ହରାଇବା ସହ ହୋଇପାରୁନି ମାନସିକ ବିକାଶ। ଫଳରେ ମା ଝେଉଣ୍ଡ ରାଜକୁ ବାପା ଗୋଡ଼ରେ ଶିକୁଳି ବାନ୍ଧି କାମକୁ ଯିବା ପାଇଁ ବାଧ୍ୟ ହୁଅନ୍ତି। ସେ ଚାଲିପାରୁ ନାହିଁ, କିଛି ନାହିଁ, ସେ ପାଗଳେ ମେତି ଇଆଡ଼େ ସିଆଡ଼େ ବୁଲେଇ ହେବ, ତାକୁ ଛାଡ଼ିଦେଲେ ତ ଅସୁବିଧା। ତାକୁ ବାନ୍ଧିକି ମୁଁ ରଖିଛି ମୋ ପୁଅଟାକୁ, ଆଉ ମୋ ଘର ତ କେହି ନାହିଁ, ସ୍ତ୍ରୀ ନାହିଁ, ମୋ ଗୋଟେ ଆଉ ଗୋଟେ ଝିଅ ଛୁଆଟେ ଅଛି, ତେଣୁ ମୁଁ ଏଇଭଳିଆ ବାନ୍ଧିକି ରଖିଛି। ମୁଁ ତ ଏମିତି ବି ଗରିବ ଲୋକ ଆଜ୍ଞା, ଖଟିଲେ ଖାଉଛି ନହେଲେ ନାହିଁ, ଆଉ କ'ଣ କରିବି ଆଜ୍ଞା। ଆଜିକୁ ଯାହା ବି ହେଉ, ମୁଁ 8 ବର୍ଷ ତାକୁ ବାନ୍ଧିକି ରଖିକି ବି ଯାହା ହେଉ ତାକୁ ପୋଷିକି ରଖୁଛି, କିନ୍ତୁ ମୋର ଗଭର୍ଣ୍ଣମେଣ୍ଟ ସହାୟତା କିଛି ନାହିଁ। କିନ୍ତୁ ମୋତେ କିଛି ନହେଲେ ବି ସେ ଗଭର୍ଣ୍ଣମେଣ୍ଟ ସାହାଯ୍ୟ ମୋତେ ଦିଅନ୍ତା କି କିଛି ହେଲେ କରିଥାନ୍ତି, ସେଟା ବି ନାହିଁ। ଜନ୍ମରୁ ଛୁଆଟା କୋତା ନାଇଁ ବାର୍ତ୍ତା କରନ୍, ଛୁଆଟା ଗୋତା ବାର୍ତ୍ତା ନାଇଁ କରନ୍, ଗୋଡ଼ ବି ନାଇଁ ଚାଲିପାରନ୍, ହେଲେ କେମିତି ସିଏ କୌଣି କରି ଖାଇମେ, ବାନ୍ଧି କରି ଯାଉଛନ୍ ଆଉ କେମିତି ଆଉ କୌଣି କର୍ମ ଯାଇ ହେଲେ। ରାଜକୁ ଭଲ କରିବା ପାଇଁ ବାପା ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସା କରାଇଛନ୍ତି, କିନ୍ତୁ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ସୁଧାର ଆସୁନି। ଏଣେ ଅର୍ଥାଭାବ ଯୋଗୁଁ ପରିବାର ଲୋକ କୌଣସି ବଡ଼ ଡାକ୍ତରଖାନାକୁ ନେଇପାରୁନାହାନ୍ତି, ଫଳରେ ବାପା ରୋଜଗାର ପାଇଁ ବାହାରକୁ ଗଲେ ପୁଅ ଗୋଡ଼ରେ ବେଡ଼ି ପଡ଼େ। ଅନ୍ୟପଟେ ଦେବଗଡ଼ ଶିଶୁ ସୁରକ୍ଷା ଅଧିକାରୀ କହିଛନ୍ତି, ଶିଶୁଟିକୁ ତୁରନ୍ତ ଉଦ୍ଧାର କରାଯାଇ ସରକାରଙ୍କ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ଛୁଆ ତ ଚାଲିପାରୁ ନାହିଁ, ପାଗଡ଼ିଆ ଟାଇପ୍ର ହେଇଯାଏ, ଇଆଡ଼େ ସିଆଡ଼େ ଚାଲି ବୁଲି ଗଲେ କୁଆଡ଼େ ଆକ୍ସିଡେଣ୍ଟ ହେଇଯିବ, କୁଆଡ଼େ ବୁଡ଼ି ମରିଯିବ ବୋଲି ବା ତାଙ୍କ ବାପା ବାନ୍ଧିକି ରଖିଥାନ୍ତି। ଖାଇବାକୁ ବି କେତେବେଳେ ମିଳୁଛି କେତେବେଳେ ନାହିଁ, ସେଥିପାଇଁ ତାଙ୍କୁ ସରକାରରୁ କିଛି ସହାୟତା ମିଳିଲେ ତାକୁ ଟ୍ରିଟମେଣ୍ଟ କରିଥାନ୍ତେ। ମୁଁ ଖବର ପାଇଲା ପରେ ମୁଁ ଚାଇଲ୍ଡ ଲାଇନ୍ ଟିମ୍କୁ ମୁଁ ସେଠୁକୁ ପଠାଇଛି, ସେମାନେ ଯାଇକି ଦେଖିବେ କ'ଣ ହେଇଛି। ଏବଂ ବିଶେଷ କରି ସେମିତି ଶିଶୁମାନଙ୍କ ପାଇଁ ତ ଦେବଗଡ଼ ଜିଲ୍ଲାରେ କୌଣସି ସ୍ପେଶାଲ୍ ସ୍କୁଲ୍ ନାହିଁ, କିନ୍ତୁ ଆମେ ଦେଖିବୁ ତାଙ୍କ ପରିବାର ଲୋକ ଯଦି ରାଜି ହେବେ ତାହେଲେ ଆମ ପାଖ ଜିଲ୍ଲାରେ ଯେଉଁ ଅଛି ପଡ଼ୋଶୀ ଜିଲ୍ଲାରେ ସୁନ୍ଦରଗଡ଼ ହେଉ, କେଉଁଝର ହେଉ, ଝାରସୁଗୁଡ଼ା ହେଉ, ସେଠୁକୁ ଆମେ ସେ ପିଲାକୁ ରେଫର କରିବୁ, ଯେଉଁଠିକି ସେ ପିଲା ରହିପାରିବ ଏବଂ ସେହି ଧରଣର ପିଲାର ଏଜୁକେସନ୍ ପାଇଁ ମଧ୍ୟ ସେଠି ବ୍ୟବସ୍ଥା ଥାଏ। ଏବଂ ମୁଁ ଡିଷ୍ଟ୍ରିକ୍ଟ ସୋସିଆଲ୍ ସିକ୍ୟୁରିଟି ଅଫିସରଙ୍କର ନଜରକୁ ମଧ୍ୟ ଏ କଥା ଆଣିବି, କାରଣ ତାଙ୍କର ଅଧୀନରେ ସେସବୁ ସ୍କୁଲ୍ ଚାଲେ ଏବଂ ସେ ପିଲାକୁ ଭତ୍ତା ମିଳୁଛି ନା ନାହିଁ ସେଟା ବି ଦେଖିବାର ଅଛି। ଏବଂ ପରିବାରରେ ଆଉ ଯଦି କିଛି ସରକାରୀ ସାହାଯ୍ୟରୁ ବଞ୍ଚିତ ଅଛନ୍ତି ତାହେଲେ ମୁଁ ନିଶ୍ଚିତ ଭାବରେ ଜିଲ୍ଲାପାଳ ସାର୍ଙ୍କ ପାଖରେ ସେ କଥା ଆଣିବି। ପୁଣି ଲେଉଟିବ କୁନି ମୁହଁର ହସ, ଧୀରେ ଧୀରେ ଚାଲିବ ବନ୍ଧା ଶିକୁଳି ପାଦ, ଏଭଳି ଆଶା ଆକାଂକ୍ଷା ନେଇ ଅନେଇ ବସିଛି ରାଜ। ଶିଶୁ ସୁରକ୍ଷା ପାଇଁ କାର୍ଯ୍ୟକାରୀ ହେଉଛି ମାଳମାଳ ଯୋଜନା, ଏଠି କିନ୍ତୁ ଶୈଶବଗଡ଼ରେ ବେଡ଼ି ପକାଇଛି ଦାରିଦ୍ରତା। ଦେଖିବାକୁ ବାକି ରହିଲା ବେଡ଼ି ବନ୍ଧନରୁ କେବେ ମୁକ୍ତି ଦେବ ଜିଲ୍ଲା ପ୍ରଶାସନ। ଦେବଗଡ଼ ଜିଲ୍ଲାରୁ ନିର୍ମାଲ୍ୟ ପ୍ରସାଦ ସାହୁ, ଅର୍ଗସ୍ ନ୍ୟୁଜ୍।